କୁହାଯାଏ ପ୍ରେମ ସତ୍ୟ ଏବଂ ଚିରନ୍ତନ ଏବଂ ଏଇ ଭେଜାଲ ଦୁନିଆର ନିର୍ଭେଜାଲ ପ୍ରେମ କାହାଣୀ ଆମେ ସମସ୍ତେ ଜାଣିଛୁ। ଯେଉଁ ଏସିଡ୍ ଆଟାକ୍ର ପୀଡ଼ିତା ରହିଛନ୍ତି ପ୍ରମୋଦିନୀ, ଆଜି ତାଙ୍କର ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଆମ ସହିତ ସିଧାସଳଖ ପ୍ରମୋଦିନୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏତିକି ଦିନର ଯାତ୍ରା କେମିତି ଥିଲା, ସଂଘର୍ଷ କେମିତି ଥିଲା, ଏବଂ ଶେଷରେ ଆଜି ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ପ୍ରମୋଦିନୀ, ପ୍ରଥମେ ତ କଂଗ୍ରାଚୁଲେସନ୍, ଆଉ ଏଇ ଯେଉଁ ଏତିକି ଦିନ ଭିତରର ଯାତ୍ରା କେମିତି ଥିଲା, ଆଉ ଆଜି ଆପଣ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, ଆଉ କିଛି ଘଣ୍ଟାର ଅପେକ୍ଷା ପରେ ସରୋଜ ଆସି ପହଞ୍ଚିବେ, ଆପଣଙ୍କ ହାତ ଧରିବେ। ଅବଭିୟସ୍ଲି ମୋତେ ବହୁତ ଅବଭିୟସ୍ଲି ମୁଁ ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛି, କାରଣ ମୁଁ କେବେ ଭାବିନଥିଲି ମୋ ବାହାଘର ଏଇ ଟାଇପ୍ର ଧୁମ୍ଧାମ୍ରେ ହେବ, ଆଣ୍ଡ ସରୋଜ ପ୍ରସେସନ୍ ନେଇକି ଆସିବେ, ଆଣ୍ଡ ମୋ ଫ୍ୟାମିଲି ଏତେ ଏକ୍ସାଇଟେଡ଼ ଅଛି, ମୋ ଫ୍ୟାମିଲି ବହୁତ ଖୁସି ଅଛି, ମୋ ପାଇଁ ଏଇଟା ମେମୋରେବୁଲ୍ ଡେ ରହିବ। ଭାବରେ ଦେଖୁଥିଲେ ଯାହା ପ୍ରମୋଦିନୀ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ, ଏବଂ ଅନେକ ଯେଉଁ ରହିଛନ୍ତି ନିଜର ପ୍ରିୟଜନମାନେ ମଧ୍ୟ ଏଠି ଏକତ୍ରିତ ହୋଇଛନ୍ତି, ଏବଂ ଯେଉଁ ଏସିଡ୍ ପୀଡ଼ିତା ରହିଛନ୍ତି ବା ଏସିଡ୍ ଆଟାକ୍ ସର୍ଭାଇଭର ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ କେବଳ ଯେ ରାଜ୍ୟର ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଜଣ ଆସିକି ଏଠି ଉପସ୍ଥିତ ରହିଛନ୍ତି, ଏବଂ ନିଜର ଆଶୀର୍ବାଦ ଏବଂ ନିଜର ଭଲପାଇବା ମଧ୍ୟ ପ୍ରମୋଦିନୀକୁ ଦେଉଛନ୍ତି। ଆମେ ସିଧାସଳଖ ପ୍ରମୋଦିନୀ ମାଆ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କିଭଳି ଭାବରେ ଏ ଯେଉଁ ଏତିକି ଦିନର ଯାତ୍ରା, ଏତିକି ଦିନର ଯେଉଁ କଷ୍ଟ ସେ ସହିଥିଲେ, ପୁଣି ଏବେ ବର୍ତ୍ତମାନ ଖୁସିରେ ତାହା ଅନ୍ତ ହେବାକୁ ଯାଉଛି। ମ୍ୟାଡ଼ାମ୍, କ'ଣ କହିବେ, ଏତିକି ଦିନ ଯେଉଁ ପ୍ରମୋଦିନୀ ଯେତେବେଳେ ନିଜ ଯେତେବେଳେ ଏସିଡ୍ ଆଟାକ୍ ହେଇଥିଲା, ସେଇ ସମୟ କେମିତି ଥିଲା, ଆଉ ବର୍ତ୍ତମାନର ସ୍ଥିତି କେମିତି ଅଛି, ଆଉ କେତେ ଆଜି ଖୁସି ଲାଗୁଛି ଆପଣଙ୍କୁ? ସେ ତ ବହୁତ ମା କ'ଣ କହିବି, ସେ ତ ଆକାଶ ପାତାଳର କଥା। ସେ ସମୟ ଆମେ ମା ଝିଅଙ୍କ ପାଇଁ ବହୁତ ଦୁଃଖର ସମୟ ଥିଲା, ତ ମୁଁ ଠାକୁରଙ୍କ ପାଖରେ ଏତିକି ମାଗି ଆସି ଯେ ମୋ ପିଲାକୁ ଯେଉଁ କଷ୍ଟ କି ମୋତେ ଦେଲେ, କୌଣସି ସଂସାରରେ କୌଣସି ଝିଅକୁ କି ମାଆକୁ ନ ଦିଅନ୍ତୁ। ମୋ ପିଲାର ତ ଓ ଦିନେ ଥିଲା, ତ ମାନେ ଭୋଗିବାର ସମୟ ଥିଲା ମା ଝିଅଙ୍କର, ତ ସେତେବେଳେ ମାନେ ବହୁ ଦୁଃଖ ବହୁ କଷ୍ଟ ମୋ ପିଲା ମୁଁ ପାଇଥିଲୁ। ଅବିକା ବହୁତ ମାନେ ପରିବର୍ତ୍ତନ ଆସିଯାଇଛି ମୋ ଭାଗ୍ୟରେ, ରାନୀଙ୍କ ଭାଗ୍ୟରେ, ମାନେ ସେ ଦିନ ଚାଲିଯାଇଛି। ଯେଉଁ ଦିନ ଆସୁଛି ପ୍ରମୋଦିନୀ ଜୀବନରେ, ସେ ବହୁ ମାନେ ସୁଖ ଶାନ୍ତି ନେଇକରି ଆସିବ, ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ନିହାତି ଭାବରେ ତାଙ୍କର ମା ମଧ୍ୟ ଖୁସିରେ ଆଜି ଅଛନ୍ତି, ଏବଂ ଯେଉଁ କୁହାଯାଏ ଖୁସିର ଲୁହ ମଧ୍ୟ ତାଙ୍କ ଆଖିରୁ ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆମ ସହିତ ପୁଣି ଥରେ ପ୍ରମୋଦିନୀ ଯୋଡ଼ି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ପ୍ରମୋଦିନୀ, ଯେଉଁ ଦୀର୍ଘ ଦିନ ଧରିକି ଯେଉଁ ଯାତ୍ରା ରହିଲା, 2009 ଆପଣଙ୍କ ଦେହ ଏସିଡ୍ ଆଟାକ୍ ହେଇଥିଲା, ସେଇ ସମୟରୁ ଏଇ ସମୟ ପର୍ଯ୍ୟନ୍ତ ଏତିକି ଦିନର ସଂଘର୍ଷ, ଏବଂ ଅନେକ ଏସିଡ୍ ପୀଡ଼ିତାଙ୍କ ସହିତ ଆପଣ ଜଡ଼ିତ ହୋଇକି ରହିଛନ୍ତି, ସେମାନଙ୍କ ପାଇଁ ଆପଣ ଲଢ଼ୁଛନ୍ତି, କାମ କରୁଛନ୍ତି, କ'ଣ କହିବେ? ମୋତେ ସବୁବେଳେ ଲାଗେ କି ପରିବର୍ତ୍ତନ ଆମେ ନିଜ ଭିତରୁ ଆଣିବା, କାରଣ ଯେଉଁ ସମାଜରେ ମୁଁ ବଢ଼ିଛି, ସମାଜରେ ସବୁବେଳେ ଝିଅମାନଙ୍କୁ ମାନେ କଣ୍ଟ୍ରୋଲରେ ରଖାଯାଏ, ଝିଅମାନଙ୍କ ଫ୍ରିଡ଼ମ୍କୁ ସବୁବେଳେ କଣ୍ଟ୍ରୋଲରେ ରଖାଯାଏ। ମୋତେ ଲାଗେ କି ପରିବର୍ତ୍ତନ ଆମ ଘର ଭିତରୁ ଆସିବା ଦରକାର, ତା'ପରେ ଯାଇ ଅନ୍ୟମାନେ ଏକ୍ସପାୟାର୍ ହେବେ। ତ ଆମ ଫ୍ୟାମିଲି ଦେଖିପାରତେ ସମସ୍ତେ ଡେଡିକେଟେଡ୍ ହେଇ ମୋ ବାହାଘରକୁ ଏନ୍ଜୟ କରୁଛନ୍ତି ଆଣ୍ଡ ସପୋର୍ଟ କରୁଛନ୍ତି। ତ ମୁଁ ସର୍ଭାଇଭର୍ସମାନଙ୍କ ପାଇଁ ଯେତେବେଳେ କାମ କରିବା ଷ୍ଟାର୍ଟ କଲି, ମୋ ମୁଣ୍ଡରେ ଏଇ ଗୋଟେ ଥଟ୍ ଆସିଲା କି ଆମମାନଙ୍କୁ କାହିଁକି ଭିକ୍ଟିମ୍ ବନାଯାଉଛି, ଭିକ୍ଟିମାଇଜ୍ କାହିଁକି ବନାଯାଉଛି, କାରଣ ସୋସାଇଟି ହିଁ ଆମକୁ ରିଜେକ୍ଟ କରିଛି। ତ ଆମେ ଯେପର୍ଯ୍ୟନ୍ତ ମୁହଁ ନ ଖୋଲିଛୁ, ନିଜ ସଂଘର୍ଷକୁ ଆଗକୁ ନ ବଢ଼େଇଛୁ, ତ ଲାଇଫ୍ରେ ଆମକୁ ସେ ସପୋର୍ଟ, ସେ କୋପରେଟ୍, ଆଜି ଭଲ ଲୋକ ଯେତିକି ଆମକୁ ସପୋର୍ଟ କରୁଛନ୍ତି ସେତିକି ମିଳିବନି। ସୋ ମୁଁ ସେଇଠି ସାଇଡ଼୍ରେ ମୋ ଡ୍ରିମ୍ ଥିଲା କି ମୁଁ ଯେତିକି କଷ୍ଟ କରି ଆଗକୁ ବଚିଛି, ତ ସେ ସୁବିଧାଟା ମୁଁ ସମସ୍ତଙ୍କୁ ଯୋଗାଇ ଦେଇକି ମୋ ଭଳି ଆଉ କାହାକୁ କଷ୍ଟ ନ କରିବା ପଡ଼େ। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି କି ମୁଁ ଓଡ଼ିଶାରେ ସର୍ଭାଇଭର୍ସମାନଙ୍କ ପାଇଁ କାମ କରିବି। ପ୍ରଥମେ ତ ମୁଁ ଡେଲିରେ କାମ କରିଥିଲି, ଆଉ ଓଡ଼ିଶାରେ ଯେତେ ସବୁ ସର୍ଭାଇଭର୍ ତାଙ୍କ ଏଜୁକେସନ୍, ମେଡ଼ିକାଲ, ଲିଗାଲ ସବୁ ଉପରେ କାମ କରୁଛି। ମୋତେ ବହୁତ ହି ଖୁସି ଲାଗେ, ଏଇଟା ମୋତେ ସେଲ୍ଫ ସାଟିସ୍ଫାଏଡ଼୍ ଦିଏ କି ମୁଁ ଏତିକି ନିଜକୁ ଆଟଲିଷ୍ଟ କରିପାରୁଛି। ପ୍ରମୋଦିନୀ, ଇଏ ତ ଗଲା ଆପଣଙ୍କର ଯେଉଁ ରହିଛି, ଯେଉଁ କାମ କରୁଛନ୍ତି ଏସିଡ୍ ଆଟାକ୍ ମାନଙ୍କ କଥା, ଯଦି ଆମେ ସରୋଜଙ୍କ ପାଖରୁ ଆସିବା, ଗୋଟେ ନିଆରା ପ୍ରେମ କାହାଣୀ ଆପଣମାନଙ୍କର, କେମିତି ଭେଟ ହୋଇଥିଲା ଆମେ ସମସ୍ତେ ଜାଣିଛୁ, ପୁଣି ଥରେ ଆମ ଦର୍ଶକମାନଙ୍କୁ କହିବେ କି କେମିତି ଭେଟ ହୋଇଥିଲା, କେମିତି ପ୍ରେମ ହୋଇଥିଲା, ଏବଂ ସରୋଜ ଆପଣଙ୍କୁ କେତେ ସପୋର୍ଟ କରନ୍ତି? ଯଦି ଖାସ୍ କରି ଆମେ ଦେଖିବା, ଆପଣଙ୍କ ଭଳି ଏକ ଚଳଚ୍ଚିତ୍ର ମଧ୍ୟ ଆମେ ଦେଖିସାରିଛୁ, ଦୀପିକା ପାଦୁକୋନଙ୍କ ଯେଉଁ ଚଳଚ୍ଚିତ୍ର ଆମେ ମଧ୍ୟ ଦେଖିସାରିଛୁ, କିନ୍ତୁ ଆମେ ନିଜ ଆଖିରେ ପୁଣି ଥରେ ଏକ ରିଏଲ୍ ଲାଇଫ୍ ଷ୍ଟୋରିକୁ ରିଏଲ୍ ଲାଇଫ୍ରେ ଆମେ ଦେଖୁଛୁ, ତ ନିହାତି ଭାବରେ
ଏଇ ଯୋଉ କେମିତି ରହିଥିଲା ସରୋଜଙ୍କ ସହିତ ଭେଟ ହେବା, ଆପଣ କେବେ ଭାବିଥିଲେ କି ସରୋଜ ଭଳି ଜଣେ ଆପଣଙ୍କ ଜୀବନରେ ଜଣେ ବ୍ୟକ୍ତି ଆସିବେ, ଏତେ ଭଲ ପାଇବା ଦେବେ, ଏତେ ସପୋର୍ଟ ଦେବେ ଆପଣଙ୍କୁ? ଦୀପିକା ପାଦୁକନ ଯୋଉ ଏନ୍ଜିଓ କୁ ନେଇକି ଯୋଉ ମୁଭିଟା ଆସିଥିଲା ଚପାକ ମୁଭି, ସେଇ ଏନ୍ଜିଓରେ ମୁଁ ପ୍ରୋଜେକ୍ଟ କୋଡିନେଟର ଆଣ୍ଡ ତା ବ୍ରାଞ୍ଚର ହିଁ ମୁଁ ଓଡ଼ିଶା ବ୍ରାଞ୍ଚର ହେଡ଼, ତ ତାର ଫାଉଣ୍ଡର ବି ଆଜି ଆସିଛନ୍ତି, ଯାହାଙ୍କ ରୋଲ ବିକ୍ରାନ୍ତ ମିଶ୍ର ଚପାକ ମୁଭିରେ ଲିଭେଇଥିଲେ ସେ ମୋ ଭାଇ ଆସିଛନ୍ତି ଆଜି। ତ ମୋତେ ବହୁତ ହି ଖୁସି ଲାଗେ କି ମୁଁ ଏମିତି ଗୋଟେ ଟିମ୍ ସହିତ କନେକ୍ଟେଡ଼ ଅଛି କି ମାନେ ଡେଡିକେଟେଡ଼ ହେଇକି ଅଲ୍ ଇଣ୍ଡିଆରେ କାମ କରୁଛନ୍ତି। ସେ ଏନ୍ଜିଓ 2013 ପ୍ରଥମେ ସ୍ପେଶାଲିଷ୍ଟ କ୍ୟାମ୍ପେନ୍ ଲଞ୍ଚ କରିଥିଲା, ତାପରେ ସରୋଜଙ୍କ ସହିତ ଯେତେବେଳେ ମୋର ମୁଲାକାତ ହେଲା 2014 ମୁଲାକାତ ହେଇଥିଲା, ଆଣ୍ଡ ମୁଁ 2009 ଆସିଡ଼ ଆଟାକ୍ ହେଇଥିଲା, ମୋ କଣ୍ଡିସନ ସେମାନେ ବହୁତ ଖରାପ ଥିଲା। 9 ମନ୍ଥ ତକ ଆଇସିୟୁରେ ଥିଲି ଆଣ୍ଡ 5 ଇୟର୍ସ କୋମା ଷ୍ଟେଜରେ ଥିଲି। ଆମ ଲାଇଫରେ ଏତେ ଇମ୍ପ୍ରୁଭମେଣ୍ଟ, ଏତେ ଚ୍ୟାଲେଞ୍ଜକୁ ମୁଁ କ୍ରସ୍ କରିକି ଏତେ ବାଟକୁ ଆସିବି ଆଇ କ୍ୟାନ୍ ଇମାଜିନ୍, ମୁଁ କେବେ ବି ଭାବିନଥିଲି। ଯେତେ ସରୋଜ ମୋ ସହିତ ଗୋଟେ ଲାଇଫ୍ ପାର୍ଟନର ଯୋଡ଼ିଲେ, ଗୋଟେ ଧାଡ଼ିରେ ଯଦି କହିବି ସେଇ ପୁରୁଷ ଜାତିର ସେଇ ପୁରୁଷ ମୋତେ ଏ କଣ୍ଡିସନକୁ କରିକି ହସ୍ପିଟାଲ ପକାଇ ଦେଇଥିଲା, ଆଉ ସେଇ ପୁରୁଷ ଯେତେ ଜଣେ ପୁରୁଷ ମୋତେ ସେ ହସ୍ପିଟାଲ ରିକଭର କରି ଆଣିକି ଆଜି ଏ ଜାଗାରେ ଠିଆ କରିଛି, ଆଜି ମୋତେ ସମାଜରେ ଗୋଟେ ସ୍ୱତନ୍ତ୍ର ଜାଗା ଦେବାକୁ ଯାଉଛି, ତାଠାରୁ ଆଉ ବଡ଼ କଥା ମୋ ଲାଇଫରେ କିଛି ନାହିଁ। ସରୋଜ ଗୋଟେ ମୋର ଭଲ ଫିଅନ୍ସ ନୁହଁ, ସବୁଠୁ ଭଲ ବନ୍ଧୁ। ଆଉ ମୁଁ ସବୁବେଳେ ଗୋଟେ କଥା କହେ, ସବୁ ହଜବେଣ୍ଡ ୱାଇଫ୍ ରିଲେସନ୍ରେ ଯଦି ଫ୍ରେଣ୍ଡସିପ୍ ରହିବ ଓବିୟସ୍ଲି ସବୁକିଛି ରାଇଟ୍ ରହିବ। ତାପରେ ଚିନ୍ମୟ ଦେଖୁଥିଲେ, ପ୍ରମୋଦିନୀ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ, ଗୋଟିଏ ପୁରୁଷ ଯିଏ ତାଙ୍କ ଉପରେ ଏସିଡ୍ ଆଟାକ୍ କରିକି ତାଙ୍କୁ ହସ୍ପିଟାଲକୁ ପଠାଇ ଦେଇଥିଲା, ଏବଂ ଆଉ ଜଣେ ପୁରୁଷ ଯିଏ ଦରଦୀ ପୁରୁଷ ଏବଂ ଯିଏ ପ୍ରମୋଦିନୀର ମନର କଥାକୁ ବୁଝିପାରିଥିଲେ ସିଏ ପ୍ରମୋଦିନୀଙ୍କୁ ଆପଣେଇଛନ୍ତି।